ଆଜି ଚିଙ୍ଗୁଡ଼ି କଷା ବନେଇବା। ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି, ସେଥିରେ ହଳଦୀ ଲୁଣ ପକେଇକି ଭଲ ଭାବେ ଗୋଳେଇକି ରଖିଦେଇଥିଲି। ତାପରେ କଡ଼େଇରେ ଭଲସେ ତେଲକୁ ଗରମ କରି ନେବା ଆଉ ସେଇ ଚିଙ୍ଗୁଡ଼ିକୁ ଗୋଟେ ଗୋଟେ ପକେଇ ତାକୁ ଭଲ ଭାବେ ଭାଜି ନେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର କଡ଼େଇରେ ପଡ଼ିକି କେମିତି ଛଟପଟ ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସିଏ ସିନା ଛଟପଟ ହେଉଛି, କିନ୍ତୁ ମତେ ତ ଭାରି ମଜା ଲାଗୁଛି ତାକୁ ଦେଖିଲା ବେଳକୁ। ଆଉ ବହୁତ ଇଚ୍ଛା ହଉଛି, କେତେ ଜଲ୍ଦି ଏ ଚିଙ୍ଗୁଡ଼ି ଭଜା ହବ କେଜାଣି, ମୁଁ ତାକୁ ଖାଇବି। ଆଉ ଛାଡ଼, ଆମ ଚିଙ୍ଗୁଡ଼ି କେମିତି ଭାଜି ହେଉଛି, ଚାଲନ୍ତୁ ତାକୁ ଭଲସେ ଦେଖିନବା। ଓହୋ, କେତେ ଜୋରେ ଫୁଟୁଛି! ବାପରେ ବାପ! ତାକୁ କେମିତି ଜଲ୍ଦି ସେ ଭଜାଟା ହେଇଯିବ। ଇରେ, ଭଜା ଆମର ହେଇଗଲା। ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଭାଜିଲା ବେଳେ କେତେ ବଡ଼ ଦେଖାଯାଉଥିଲା, ଭାଜି ହେଇଗଲା ବେଳେ କେତେ ଛୋଟ ଦେଖାଯାଉଛି। ହଉ ଛାଡ଼, ଯାହା ହଉ ଭାଜି ତ ହେଇଗଲା। ଆଉ ପାଟିରୁ ତ ମୋର ଆଡ଼େ ଲାଳ ବୋହିଲାଣି। କେମିତି ଜଲ୍ଦି ଜଲ୍ଦି ହବ ତରକାରୀ, ମୁଁ ଖାଇବି। ଭଗବାନ, ଜଲ୍ଦି ଜଲ୍ଦି ହେଇଯାଆନ୍ତା କି! ହେଇଠି ଦେଖନ୍ତୁ, ଭଜା ତ ଆମର ରେଡ଼ି ହେଇଗଲା। ଏବେ କଡ଼େଇରେ ତେଲ ଟିକେ ଦେଇକି ଅଦା ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ସେଥିରେ ପକେଇକି ଟିକେ ଭଲ ଭାବେ ଅଦା ରସୁଣ ଛେଚାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ଅଦା ରସୁଣ ଛେଚା ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଏଠି ଅଦା ରସୁଣ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ପିଆଜକୁ ପକେଇ ନେବା। ମୁଁ ଏଠି ପିଆଜକୁ କାଟିକି ଭଲ ଭାବେ ପକେଇ ନେଇଛି। ଆପଣ ଚାହିଁଲେ ପିଆଜ ବାଟିକି ମଧ୍ୟ ପକେଇ ପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ, ସେମିତି ପକେଇବେ। ଆପଣ ଚାହିଁଲେ ଅଦା ରସୁଣର ଛେଚାକୁ ନ ପକେଇକି ବଟା ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ପକେଇଦେଲି, କାହିଁକି ନା ପିଆଜ ଆମର ନରମ ହେଇଯିବ ଜଲ୍ଦି। ଏଇଠି ଦେଖନ୍ତୁ, ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ହଳଦୀ ପକେଇ ନେବା ଆଉ ଟିକେ ତାକୁ ମିଶେଇ ନେବା। ଏମିତି ପିଆଜ ଭଜାରେ ହଳଦୀ ଦେଲେ ତରକାରୀର କଲର୍ ବହୁତ ଭଲ ଦେଖାଯାଏ। ଆଉ ସେଥିରେ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ମୋ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏଠି ପକେଇଛି। ତାପରେ ଜିରା ଗୁଣ୍ଡ ପକେଇ ନେବା। ଏଇଠି ଧନିଆ ଗୁଣ୍ଡ ପକେଇଦେବା। ତାପରେ ଗରମ ମସଲା ପକେଇଦେବା। ଆପଣଙ୍କୁ ଆଉ ଯେଉଁ ମସଲା ଭଲ ଲାଗେ, ଆପଣ ମଧ୍ୟ ପକେଇ ପାରିବେ। ତାପରେ ଟିକେ ପାଣି ଦେଇଦେବା, ନହେଲେ ଆମ ମସଲା ସବୁ ଲାଗିକି ପୋଡ଼ିଯିବ। ଏବେ ତାକୁ ଭଲ ଭାବେ କଷି ନେବା ମସଲାକୁ। ଏଇ ଦେଖନ୍ତୁ, ମସଲା କଷା ଆମର ଭଲ ଭାବେ ହେଇଗଲା। ଏବେ ସେଥିରେ ପାଣି ଦେଇଦେବା। କେତେବେଳେ ତରକାରୀ ସରିବ କେଜାଣି, ମୋତେ ଭୋକ କଲାଣି। ହଉ ଛାଡ଼, ମସଲାକୁ ପାଣିରେ ଭଲ ଭାବେ ମିଶେଇ ନେବା ଆଉ ତାକୁ ଭଲସେ ଫୁଟେଇ ନେବା। ସେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରି ମନ ଦୁଃଖରେ ବସିବା। କେତେବେଳେ ଏଇ ଚିଙ୍ଗୁଡ଼ି ତରକାରୀ ହବ, ମୁଁ ଖାଇବି କେଜାଣି। ଏଇଠି ଦେଖନ୍ତୁ, କହୁ କହୁକା ଏଠି ପାଣି ଆମର ଭଲ ଭାବେ ଫୁଟିଗଲାଣି। ହଉ ଛାଡ଼, ଏବେ ଚିଙ୍ଗୁଡ଼ିକୁ ସେଥିରେ ପକେଇଦେବା। ଆପଣ ଭାବୁଥିବେ, କ'ଣ ଚାରିଟା ଚିଙ୍ଗୁଡ଼ି ଭାଜିଥିଲି, ଏବେ କ'ଣ ଏତେ ହେଇଗଲା? ହଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାରିଟା ଭାଜିଥିଲି। ତାପରେ ପୁଣି ଆଉ ଭାଜିକି ସେଥିରେ ରଖିଦେଇଥିଲି, ସେଇଥିପାଇଁ ଏତେ ହେଇଯାଇଛି। ଏଇ ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ମସଲା ସହିତ ମିଶେଇ ଦେଲି। ଏବେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଗୋଟେ କାମ କରିବା, ତାକୁ ଟିକେ ଘୋଡ଼େଇ ଦେବା। ପାଖାପାଖି 5 ମିନିଟ୍ ପାଇଁ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏଠି ଚିଙ୍ଗୁଡ଼ି କଷା ଆମର କେତେ ସୁନ୍ଦର ଭାବେ ଫୁଟୁଛି ଆଉ ମୋ ପାଟିରୁ ମଧ୍ୟ ବହୁତ ସୁନ୍ଦର ଭାବରେ ଲାଳଟା ବୋହୁଛି। କେତେବେଳେ ଚିଙ୍ଗୁଡ଼ି ତରକାରୀ ହବ, ମୁଁ ଖାଇବି। କହୁ କହୁକା ଚିଙ୍ଗୁଡ଼ି ତରକାରୀ ଆମର ହେଇଗଲା। ଏବେ ସେଇଥିରେ ଲାଷ୍ଟରେ ଗରମ ମସଲା ଟିକେ ପକେଇ ନେବା। ଗ୍ୟାସକୁ ଅଫ୍ କରିକି ଗରମ ମସଲା ପକେଇବା, ତାହେଲେ ଯାଇକି ଗରମ ମସଲାର ବାସ୍ନାଟା ଭଲ ଭାବରେ ଚିଙ୍ଗୁଡ଼ିରେ ରହିବ। ଏବେ ଗରମ ମସଲା ପକେଇଦେଲେ। ଏବେ ଏଠି ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ମୋ ପାଟିରୁ ଲାଳ ବୋହିଲା। ମୁଁ ଚାଲିଲି ଚିଙ୍ଗୁଡ଼ି ତରକାରୀ ସହିତ ଭାତ ଲଗେଇକି ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋର ଏଇ ଚିଙ୍ଗୁଡ଼ି କଷାଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି।